ରାମଙ୍କ ସେତୁବନ୍ଧ ସ୍ଥାପନା ବେଳେ ପୂଜାରୀ ବା ପଣ୍ଡିତ କିଏ ଥିଲେ? ଏହା ଏକ ଅଦ୍ଭୁତ ଏବଂ ଅଲୌକିକ କଥା। ଆସନ୍ତୁ ଜାଣିବା ଏହି ବିଷୟରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଭକ୍ତି ୟୋଗ ମାର୍ଗ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏହା ରାମାୟଣ ସମୟର କଥା। ଲଙ୍କା ଯୁଦ୍ଧ ପୂର୍ବରୁ ପ୍ରଭୁ ଶ୍ରୀରାମ ସମୁଦ୍ର କୂଳରେ ପହଞ୍ଚିଥିଲେ। ସେଠାରେ ସମୁଦ୍ର ଉପରେ ସେତୁ ବନାଇବା ପୂର୍ବରୁ ସେ ଭଗବାନ ଶିବଙ୍କ ପୂଜା କରିବାକୁ ଇଚ୍ଛା କଲେ। ଋଷି ମୁନିମାନେ କହିଲେ, ହେ ପ୍ରଭୁ, ଏହି ବିଶେଷ ଯଜ୍ଞ ଓ ପୂଜା ପାଇଁ ଜଣେ ବଡ଼ ବେଦ ପଣ୍ଡିତ ଦରକାର। ସମସ୍ତେ ଚିନ୍ତାରେ ପଡ଼ିଗଲେ। ତାପରେ ବିଭୀଷଣ କହିଲେ, ପୃଥିବୀର ସବୁଠୁ ବଡ଼ ଶିବ ଭକ୍ତ ଓ ବେଦଜ୍ଞ ପଣ୍ଡିତ ହେଉଛନ୍ତି ଲଙ୍କାର ରାଜା ରାବଣ। ଏହା ଶୁଣି ସମସ୍ତ ବାନର ସେନା ଆଶ୍ଚର୍ଯ୍ୟ ହୋଇଗଲେ। ଶତ୍ରୁ ହୋଇଥିଲେ ମଧ୍ୟ ଶ୍ରୀରାମ ଧର୍ମକୁ ସବୁଠାରୁ ଉପରେ ରଖିଲେ। ସେ ହନୁମାନଙ୍କୁ କହିଲେ, ଲଙ୍କାକୁ ଯାଅ ଓ ରାବଣକୁ ସମ୍ମାନ ସହିତ ଆଣ। ହନୁମାନ ଲଙ୍କାକୁ ଗଲେ ଓ ରାବଣଙ୍କୁ ସବୁ କଥା କହିଲେ। ରାବଣ ସବୁ କଥା ଶୁଣିଲା ପରେ ରାବଣ କିଛି ସମୟ ଚୁପ୍ ରହିଲେ। ସେ ଭାବିଲେ, ଶ୍ରୀରାମ ସାଧାରଣ ମଣିଷ ନୁହନ୍ତି, ସେ ସ୍ୱୟଂ ନାରାୟଣ। ତାଙ୍କ କାର୍ଯ୍ୟରେ ଯୋଗ ଦେବା ମୋର ଭାଗ୍ୟ। ପରଦିନ ରାବଣ ସମୁଦ୍ର କୂଳକୁ ଆସିଲେ। ସମସ୍ତ ବାନର ସେନା କିନ୍ତୁ ସତର୍କ ହୋଇଗଲେ। କିନ୍ତୁ ଶ୍ରୀରାମ ଆଗକୁ ବଢ଼ି ରାବଣଙ୍କୁ ସମ୍ମାନର ସହିତ ସ୍ୱାଗତ କଲେ। ତାପରେ ରାବଣ ବିଧିବତ୍ ଶିବଲିଙ୍ଗ ସ୍ଥାପନା କଲେ, ସେତୁବନ୍ଧ ସ୍ଥାପନା କଲେ। ମନ୍ତ୍ର ଉଚ୍ଚାରଣରେ ସମଗ୍ର ପରିବେଶ ପବିତ୍ର ହୋଇଥିଲା। ପୂଜା ଶେଷରେ ରାବଣ କହିଲେ, ହେ ରାମ, ଆପଣଙ୍କ ବିଜୟ ସୁନିଶ୍ଚିତ। ଏହା ଶୁଣି ସମସ୍ତେ ଚକିତ ହୋଇଗଲେ। ଶତ୍ରୁ ହୋଇଥିଲେ ମଧ୍ୟ ରାବଣ ଧର୍ମ ଓ ଭକ୍ତିକୁ ସମ୍ମାନ କରିଥିଲେ। ସେହି ପବିତ୍ର ସ୍ଥାନ ଆଜି ରାମେଶ୍ୱରମ ନାମରେ ପ୍ରସିଦ୍ଧ। ସେଠାରେ ଅବସ୍ଥିତ ରାମନାଥ ସ୍ୱାମୀ ମନ୍ଦିର ଆଜି ମଧ୍ୟ ଭକ୍ତମାନଙ୍କ ଆସ୍ଥାର କେନ୍ଦ୍ର। ଗୋଟିଏ କଥା ମନେ ରଖନ୍ତୁ ସାଙ୍ଗମାନେ, ଏହି କାହାଣୀ ଆମକୁ ଗୋଟିଏ କଥା ଶିଖାଏ। ସତ୍ୟ ଜ୍ଞାନୀ କେବେ ଅହଙ୍କାର କରେନି। ଧର୍ମ ଓ ଭକ୍ତି ଶତ୍ରୁକୁ ମଧ୍ୟ ସମ୍ମାନ କରିବାକୁ ଶିଖାଏ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଧନ୍ୟବାଦ।